रे रे मूर्ख ब्राह्मणे एबे घेन मोर अभिशाप खेल आहे मूर्ख दीच मोर बाणी मोर सुणा ହର ଡାଲି ଟିକେ ଫୁଟୁଛି, ଶାଗ ଟିକେ ଉଷୁମ ହବ, ଖାଇ ଦେଇକି ଯୋଡ଼େ ଯିବ ନା ଆଉ ସେଇ ନା ମୁଁ ତମ ଘରେ ଖାଇବିନି ନା ମ ନା କାହିଁକି ତମର କେଉଟ ଘର ମୁଁ କ'ଣ ଖାଇବି ସମୁଦି ମୋ ଜାତି ଗୋତ୍ର ତୁମେ କହୁ ଉଠୁଛ ଆଉ କ'ଣ ଗୋଟେ ମୁଁ ଭୁଲ କାମ କରିଦେଇଥିଲି ପିଲାଦିନେ ସେ କଥା ଧରିଲେ ହବ ତୁମେ ନ ଖାଇଲେ ମୋ ମନ ବୁଝିବ ସମୁଦି ହଉ ତାହେଲେ ଖାଇଦବ ହଉ ମୁଁ ଯାଉଛି ଏବେ ଯିବ ହଁ ଯା ସମୁଦି ଗେଳା ସମୁଦି ତୁମେ ଆଉ କାହାକୁ ମାରିବାକୁ ନଥିଲା ମତେ ଶେଷରେ ସେଇଟା କାଢି ଦିଅନ୍ତି ଭାଇ କଥା ସେଇଟା ସେଇଟା କ'ଣ ତମ ବୋପା ଦେଇଥିଲ ସଡନ୍ କ'ଣ ବୋପା କକା ଆଉ ଖୋଜୁଛ ତୁମେ ସାତ ପୁରୁଷକୁ ବନ୍ଧୁ ବାନ୍ଧିଛି ସେ ବୋପା କକା କ'ଣ ଭୋଜ ମୁଁ ଦେବିନି ତମେ କ'ଣ କହିବ
গোটে ঝাপড়ে দাঁত খসে দেবু তোর গোটে ছোটা হয়েছে আগে ছোটা করে দেবি ঢিঙ্কি কুটিলা ভাড়া কুটি দিয়েগলার রহ পুয় তো রোল যদি মু ন ছড়াউছি পাত্র।